ହେଉଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆମେ ସେ ରାମଲାଲାଙ୍କ ପାଇଁ ଗୋଟେ ଯୋଡ଼ ବନେଇଛୁ, ଯାହା ଗୋଟିଏ ପିନ୍ଧା ଅଛି ଅନ୍ତର୍ଗତ ଏବଂ ଆଉ ଗୋଟିଏ ଉତ୍ତରୀ। ଯେଉଁଟା ପିନ୍ଧା ଅଛି ସେ ପିନ୍ଧାରେ ଆମେ ରାମଚରିତ ମାନସର ମଙ୍ଗଲ ଭବନ ଅମଙ୍ଗଲ ହାରି ଦ୍ରବୋଷ ଦଶରଥ ଅଜିର ବିହାରୀ ଏ ଶ୍ଳୋକକୁ ସେଥିରେ ଆମେ ବାନ୍ଧ କଳାରେ ଲେଖିଛୁ। ଉତ୍ତରୀ ଏଥିରେ ଦୁଇଟି ଆଞ୍ଚଲ ଅଛି ଦୁଇପଟରେ, ସେଥିରେ ଛଅ ଛଅ ପାଖୁଡ଼ିଆର ଗୋଟେ ଫୁଲ ଅଛି। ସେ ଫୁଲ ଭଗବାନ ରାମ ଷଡ଼ୈଶ୍ୱର୍ଯ୍ୟ ସମ୍ପନ୍ନ ଏଇ କଥାକୁ ଆମେ ସେଥିରେ ଡେପିକ୍ଟ କରେଇଛୁ ଏବଂ ଏହା ସାତ ଫୁଟ ଅଧେର ଲମ୍ବା ଅଛି ପିନ୍ଧା ଏବଂ ସାଢ଼େ ଚାରି ଫୁଟ ଅଛି ତାର ଉତ୍ତରୀ। ଏଥିରେ ବାର ଜଣ କାରିଗରଙ୍କୁ ପନ୍ଦର ଦିନ ଲାଗିଛି। ଆଉ ଆମର ଯେଉଁ ଖଣ୍ଡୁଆ ପାଟ ନୂଆପାଟଣାରେ ତିଆରି ହେଉଛି ଜଗନ୍ନାଥ ଠେ ଗୀତି ଗୋବିନ୍ଦ ଲାଗୁଛି, ସେଇ ଖଣ୍ଡୁଆ ପାଟ ଆମେ ରାମଲାଲାଙ୍କ ପିନ୍ଧିବା ପାଇଁ, ଆଉ ଆମର ଯେଉଁ ଭଗବାନ ରାମ ପ୍ରାଣ ପ୍ରତିଷ୍ଠା ହେବେ 22 ତାରିଖରେ, ତେଣୁକରି ଆମର ଅଯୋଧ୍ୟାରେ କେମିତି ପହଞ୍ଚିବ ସେଇ ଇଏରୁ ଆମେ ଯୋଜନା କରି ଆମେ ତିଆରି କରି ରାତିଦିନ, ଆଉ ବର୍ତ୍ତମାନ ମୁଁ ନେଇକି ଯାଉଛି ଅଯୋଧ୍ୟା। ଆଉ ଆମର ସେଠେଇ ଆମର ଜେନେରାଲ ସେକ୍ରେଟାରୀ ଯେଉଁ ଅଛନ୍ତି ଚମ୍ପତ ରାୟ, ତାଙ୍କ ସହିତ କଥାବାର୍ତ୍ତା କରି ଆଉ ସେ 23 ତାରିଖରେ ଆମର ଲାଗୁ କରିବେ ବୋଲି କହିଛନ୍ତି, ତେଣୁକରି ଆମେ 18 ତାରିଖରେ ଯାଇକି ଅଯୋଧ୍ୟାରେ ପହଞ୍ଚିବୁ, ଆଉ ମୁଁ ନେଇକି ଯାଉଛି, ଆଉ ଜୟ ଶ୍ରୀରାମ। ତ ଖଣ୍ଡୁଆ ପାଟ ଇଏ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ସମୟରେ ତ ନୂଆପାଟଣାରୁ ତିଆରି ହୋଇକରି ପୁରୀ ଯାଆନ୍ତି, କିନ୍ତୁ ଯେତେବେଳେ 500 ବର୍ଷ ପରେ ଏ ପ୍ରଥମ ଥର ଲାଗି ଭଗବାନ ରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ରାମଲାଲାଙ୍କୁ ଏ ଖଣ୍ଡୁଆ ପାଟ ଆମେ ପିନ୍ଧେଇ ପାରିବା ଏ ପ୍ରକାର ଜଣାପଡ଼ିଲା, ତ ଆମେ ଯୋଗାଯୋଗ କରିଥିଲୁ। ସେଠୁ ଖବର ଆସିଲା ପରେ ତ ଆମର କାରିଗରମାନେ ସମସ୍ତେ ବଡ଼ ଆଗ୍ରହରେ ଦୀର୍ଘ 15 ଦିନ କାଳ ପ୍ରାୟ 8-10 ଜଣ କାରିଗରମାନଙ୍କ ଦ୍ୱାରା ଇଏ ତିଆରି ହୋଇକରି ତ ଯିବାର ଯେଉଁ ସୁଯୋଗ ମିଳିଛି, ତ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମର ଦ୍ୱାରା ତିଆରି ହୋଇଥିବା ଏ ବସ୍ତ୍ର ପ୍ରଭୁ ରାମ ଇଏ ପିନ୍ଧିବେ 22 ତାରିଖ ଦିନ ଉଦ୍ଘାଟନ ପରେ 23 ତାରିଖ ଦିନ ଏଇ ପିନ୍ଧିବାର ସୁଯୋଗ ଆମକୁ ମିଳିଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଓଡ଼ିଆମାନଙ୍କୁ ନିବେଦନ କରିବୁ ଯେ ଆମ ସମସ୍ତଙ୍କର ଏଇ ଯେଉଁ ଖଣ୍ଡୁଆ ପାଟ ଇଏ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପାଟକୁ ଏଇଭଳି ସାରା ଭାରତ ବି ଜାଣିବ, ସାରା ବିଶ୍ୱ ବି ଜାଣିବ, ତ ଆମେ ଅନୁରୋଧ ମଧ୍ୟ କରିଛୁ ଯେ ପ୍ରତିବର୍ଷ ଏ ନୂଆପାଟଣା ଅଞ୍ଚଳରୁ ଖଣ୍ଡିଆ ପାଟ ଇଏ ଯାଉ, ଇଏ ମଧ୍ୟ ସ୍ୱୀକାର ସେମାନେ କରିଛନ୍ତି ଏବଂ ଆମର ଆଗ୍ରହ ଏବଂ ଆମର ଯେଉଁ ବିଶ୍ୱାସ ଥିଲା ତାକୁ ପୂରଣ ହେବାକୁ ଯାଉଛି। ତେଣୁ ବଡ଼ ସୌଭାଗ୍ୟ ଯେ ଆମେ ଏ କାମରେ ସମସ୍ତଙ୍କର ସହଯୋଗ ଆଶା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।